ପିଲାମାନେ ଦେଖ ତୁମର ଯେଉଁ ସ୍ପଟ୍ ଆଡ଼ମିସନ୍ ଦେଖ ପିଲାମାନେ ଯେଉଁ ପ୍ଲସ୍ ଥ୍ରୀର ସ୍ପଟ୍ ଆଡ଼ମିସନ୍ ଏ ଯେଉଁ ସ୍ପଟ୍ ଆଡ଼ମିସନ୍ ନେଇ ବହୁତ ପିଲା କମେଣ୍ଟ କରୁଥିଲ କି ସାର୍ ସ୍ପଟ୍ ଆଡ଼ମିସନ୍ ସ୍ପଟ୍ ଆଡ଼ମିସନ୍ ଏ ବର୍ଷ ସ୍ପଟ୍ ଆଡ଼ମିସନ୍ ଅଛି କିନ୍ତୁ ଅଲଗା ପ୍ରୋସେସ୍ରେ ଅଛି ଯେମିତି ଆଗରୁ ସ୍ପଟ୍ ଆଡ଼ମିସନ୍ ଯେଉଁଭଳି ରହୁଥିଲା ଏବେ ସେମିତି ଆଉ ସ୍ପଟ୍ ଆଡ଼ମିସନ୍ ନାହିଁ ସେଇଟା ୱେଟିଂ ଲିଷ୍ଟ ଅଛି ହେଲା ତ ପହେଦେ ମୁଁ ତୁମକୁ କାଲି ଭିଡ଼ିଓରେ କହିଥିଲି କି ସ୍ପଟ୍ ଆଡ଼ମିସନ୍ ନାହିଁ ସେଇଟା ସ୍ପଟ୍ ନାହିଁ କିନ୍ତୁ ୱେଟିଂ ଲିଷ୍ଟ ଅଛି ଆମେ ସେଇ ୱେଟିଂ ଲିଷ୍ଟକୁ ବି ସ୍ପଟ୍ ବୋଲି କହିପାରିବା ବୁଝିହେଉଛୁ ତ ପିଲେ ତ ଆମେ ସେଇ ୱେଟିଂ ଲିଷ୍ଟଟାକୁ ବି ସ୍ପଟ୍ ବୋଲି ଆମେ କହିପାରିବା କେମିତି ୱେଟିଂ ଲିଷ୍ଟରେ ଆଡ଼ମିସନ୍ ହେବ କେମିତି ତୁମେମାନେ ସ୍ପଟ୍ରେ ଆଡ଼ମିସନ୍ କରିପାରିବ ସିଏ ପୁରା ଅଲଗା ପ୍ରୋସେସ୍ ପୂର୍ବରୁ ଯେଉଁ ପ୍ରୋସେସ୍ ଥିଲା ଏବେକା ପ୍ରୋସେସ୍ ଭିତରେ ପୁରା ହେଲ୍ ଆଣ୍ଡ କୁହନ୍ତିନି ବିଭିନ୍ନ ତଫାତ୍ ଅଛି ପୂର୍ବରୁ ସ୍ପଟ୍ ଆଡ଼ମିସନ୍ କ'ଣ ହେଉଥିଲା ତୁମେ ଗୋଟେ କଲେଜରୁ ଟି ସି ଆଣିକି ଆଉ କେଉଁ କଲେଜ ଯଦି ଫାଙ୍କା ଅଛି ସେଠି ତୁମେ ଆଡ଼ମିସନ୍ କରୁଥିଲ ସିଟ୍ରେ କିମ୍ବା ତୁମେ ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ କିମ୍ବା ପ୍ରଥମ ପର୍ଯ୍ୟାୟ ଫର୍ମ ନ ପକାଇବି କଲେଜରେ ଆସି ଡାଇରେକ୍ଟ ଆଡ଼ମିସନ୍ କରୁଥିଲ ସେଇଟାକୁ ଆମେ ସ୍ପଟ୍ ବୋଲି କହିବା କିନ୍ତୁ ଏବେ ଯେଉଁ ଏଇଟା ସ୍ପଟ୍ଟା ଅଛି ସେଇଟା ଯେଉଁ ୱେଟିଂ ଲିଷ୍ଟରେ ଅଛି ଦେଖ ୱେଟିଂ ଲିଷ୍ଟ କ'ଣ ମୁଁ ସେଇଟା ତୁମକୁ ବୁଝାଉଛି ୱେଟିଂ ଲିଷ୍ଟଟା କ'ଣ ଦେଖ ଏ ନଅ ନମ୍ବର ପଏଣ୍ଟରେ ଅଛି ଇନ୍ ଆଡ଼ିସନ୍ ଟୁ ଦ ମେରିଟ୍ ଲିଷ୍ଟ ଏ ୱେଟିଂ ଲିଷ୍ଟ 10 ଟାଇମ୍ସ ମାନେ ଯଦି ଜଣଙ୍କ ହିସାବରେ 10 ଜଣ ୱେଟିଂ ଲିଷ୍ଟ ରହିବେ ତା ମାନେ କ'ଣ ମନେ କରାଯାଉ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଫର୍ମ ପକାଇବ ଦ୍ୱିତୀୟ ପର୍ଯ୍ୟାୟର ଫର୍ମ ପକାଇ ସାରିଲା ପରେ ତୁମର ଯେଉଁ ଆଡ଼ମିସନ୍ ପାଇଁ ପ୍ରୋସେସ୍ ଆସିବ ଗୋଟିଏ ପର୍ଯ୍ୟାୟ ଆସିବ ମନେ ରଖିଥାଉ ଦ୍ୱିତୀୟ ପର୍ଯ୍ୟାୟର ପ୍ରୋସେସ୍ ପରେ ଫର୍ମ ପକାଇଲା ବେଳେ ଯେଉଁ ଆଡ଼ମିସନ୍ ଆସିବ ଗୋଟିଏ ମାନେ କ'ଣ ଗୋଟିଏ ଫେଜ୍ ଆସିବ ଆଡ଼ମିସନ୍ ଯେମିତି 25 ନା କେତେ ଅକ୍ଟୋବର କହିଲି ଗୋଟେ ଦେଖାଇଦେବି ପିଲା ଏଇ ଯେଉଁ ୱେଟିଂ ଲିଷ୍ଟ ମାନେ କ'ଣ ଗୋଟେ ପିଲାର ୱେଟିଂ ଲିଷ୍ଟରେ 10 ଜଣ ରହିବେ କ'ଣ 10 ଜଣ ରହିବେ ମନେ କରାଯାଉ ରେଭେନ୍ସା ୟୁନିଭର୍ସିଟି କଲେଜରେ ଜଣଙ୍କର ନାଁ ଆସିଲା ଭଲସେ ଶୁଣ ପିଲା ଏଇଟା ଧ୍ୟାନ ଦେଇକି କ'ଣ ସ୍ପଟ୍ ବୋଲି ମୁଁ କହୁଛି ମନେ କରାଯାଉ ରେଭେନ୍ସା ୟୁନିଭର୍ସିଟିରେ ଗୋଟେ ପିଲାର 4 ଜଣ ସିଟ୍ ସେଠି ଫାଙ୍କା ଅଛି 4 ଜଣ ଆସୁଛନ୍ତି ହେଲା 4 ଜଣଙ୍କର ଫାଙ୍କା ଅଛି 4ଟା ସିଟ୍ ଫାଙ୍କା ଅଛି ଧର 80% 81 କି ଧର 82 କିମ୍ବା 82 ଏଇଭଳି 4ଟି ପିଲାଙ୍କର ସିଟ୍ ପାଇଁ 4ଟି ପିଲା ପ୍ରଥମେ ସିଲେକ୍ଟ ହେଲେ ଏବଂ ଏଇ 4ଜଣଙ୍କ ପାଇଁ 40 ଜଣ ୱେଟିଂରେ ରହିବେ କାରଣ ଜଣଙ୍କ ପାଇଁ 10 ଜଣ ୱେଟିଂରେ ରହୁଛନ୍ତି ତ 4ଜଣଙ୍କ ପାଇଁ 40 ଜଣ ୱେଟିଂରେ ରହିବେ ଧର ମନେ କରାଯାଉ 4ଜଣ ଭିତରୁ 2 ଜଣ ପିଲା ଆସିଲେନି ସେଦିନ ଆଡ଼ମିସନ୍ ପାଇଁ ହୁଏ ତ କୌଣସି କାରଣ ସକାଶେ ଆଡ଼ମିସନ୍ କଲେନି କିମ୍ବା ଆଡ଼ମିସନ୍ରେ ପହଞ୍ଚି ପାରିଲେନି ଯେକୌଣସି କାରଣ ହେଉ ଆଡ଼ମିସନ୍ ପାଇଁ ଆସିଲେନି ତା ମାନେ ତାଙ୍କର ୱେଟିଂ ଲିଷ୍ଟ ପାଇଁ 20 ଜଣ ଥିବେ ତା ମାନେ ନୁହେଁ ତ 20 ଜଣ ପାଇବେ ନା 20 ଜଣ ତ ପାଇବେନି କିନ୍ତୁ 80% ପାଖାପାଖି ଥିବା ପିଲେ ଧର 79.05 ହେଇପାରେ କିମ୍ବା 80%ରୁ ପ୍ରାୟତଃ 0.1% କମ୍ ଥାଇପାରେ ମାର୍କ ମୁଁ ଆଉ ଥରେ ସିମ୍ପୁଲରେ ବୁଝାଇ ଦେଉଛି ଧର ଗୋଟେ କଲେଜରେ 70% ଧର ମୁଁ ତ ମାର୍କ ବେସିସ୍ରେ ବୁଝାଇଦେଲେ ବେଶ ଭଲ ହେବ 420 421 422 ମନେ କରାଯାଉ ଗୋଟେ କଲେଜରେ 422 421 ପିଲା 4ଟି ସିଟ୍ ଥିଲା ଆଡ଼ମିସନ୍ କରିବାକୁ ନାଁ ଆସିଛି ମାନେ କ'ଣ 421 422 422 422 ଏଇଭଳି 4ଟି ସିଟ୍ ଥିଲା ସେ 4ଟି ସିଟ୍ ପାଇଁ ଆସୁଛନ୍ତି ଆଡ଼ମିସନ୍ ପାଇଁ ତାଙ୍କ ନାଁ ଆସିଗଲା ଏବଂ ସେ 4ଜଣ ପାଇଁ ମାନେ ଏଠି କହିଛି ଯେ ଜଣଙ୍କ ପାଇଁ 10 ଜଣ ୱେଟିଂରେ ରହିବେ ତାକୁ ସେଇ ୱେଟିଂ ଲିଷ୍ଟଟାକୁ ସ୍ପଟ୍ ଆଡ଼ମିସନ୍ ବୋଲି ଆମେ କହିପାରିବା ବୁଝୁଛୁ ତ ଏଇ ୱେଟିଂ ଲିଷ୍ଟ 10 ଜଣ ଯେତେବେଳେ ରହିବେ ଜଣଙ୍କ ପାଇଁ ଏ 4ଜଣଙ୍କର ଧର କୌଣସି କାରଣବଶତଃ 422 ରଖିଥିବା ପିଲା 2 ଜଣ ଆଡ଼ମିସନ୍ ପାଇଁ ଆସିଲେନି ସେଦିନ ତା'ମାନେ ସେ 2ଟା ସିଟ୍ଟା କ'ଣ ରହିଲା ଭ୍ୟାକେନ୍ସି ରହିଲା ତ 421 ପିଲା କ'ଣ ହେଲେ ନା ଆଡ଼ମିସନ୍ ଧର 2ଜଣ କରିଦେଲେ ତ 421 ପିଲା ଯଦି ଆଉ କିଏ ଧର 420 ପିଲା ମାର୍କ ରଖିଥିବା ପିଲା 419 418 417 416 ଏଇଭଳି 10 ଜଣ ଥିବେ ସେ ଯେଉଁ 420 ପିଲା 420 ପିଲା ଆଉ 2ଜଣ ପାଇବେ ଚାନ୍ସ ତା ମାନେ ଯେଉଁ 2ଜଣ ନ ଆସିଲେ ଯେଉଁ ନାଁ ଆସିଥିଲା ତାଙ୍କ ତଳକୁ ଥିବା ମାର୍କ ପିଲା ବା ତାଙ୍କଠୁ 1% ହଉ 2% ହଉ 3% ହଉ କିମ୍ବା 1% ମାର୍କ କମ୍ ରଖିବା ପିଲା ମାନେ ତା ତଳକୁ ଯେଉଁମାନେ ସିଲେକ୍ସନ୍ ବେସିସ୍ ପାଇଁ 100% ଟ୍ରୁ ଥିବେ ସେମାନେ ଆସିବେ ମାନେ ମାର୍କ ବେସିସ୍ରେ ସେମାନଙ୍କୁ ଆଡ଼ମିସନ୍ କରିବାକୁ ଦିଆଯିବ ଏବେ ବୁଝିଗଲା ଫିର୍ ବି ଯଦି କ୍ଲିଅର୍ ହେଇନି ମୁଁ ଆଉ ଥରେ କହୁଛି ମନେ କରାଯାଉ ଗୋଟେ କଲେଜରେ ନା 2ଟି ସିଟ୍ ଫାଙ୍କା ଅଛି 2ଟି ସିଟ୍ରୁ ସେ 79% ନେଇଛି ମାର୍କ ସିଲେକ୍ସନ୍ ତ 2ଟି ପିଲା 79% ଉପରେ ରଖିଥିବା ପିଲା ତାଙ୍କର ସିଲେକ୍ସନ୍ ନା ଆସିଗଲା ଘରେ ମନେ କରାଯାଉ ଗୋଟିଏ ପିଲା ଆଡ଼ମିସନ୍ କରିଦେଲା 79% ରଖିଥିବା ପିଲା ଆଉ ଜଣେ ଆଡ଼ମିସନ୍ କଲି ତ 2ଜଣଙ୍କ ପାଇଁ 20 ଜଣ ୱେଟିଂ ଲିଷ୍ଟରେ ରହିଲେ ତ 79 ପଏଣ୍ଟରୁ ଯେଉଁ ଆଉ ଗୋଟେ ସିଟ୍ ରହିଲା ଧର ଗୋଟେ ପିଲା ରଖି 78.05%
ଆଉ ଗୋଟେ ପିଲା ରଖିଛି 78.09%, ଆଉ ଗୋଟେ 78.0302। ତା'ମାନେ ଗୋଟେ ପିଲା କିଏ ଆଡ଼ମିସନ୍ ପାଇବ ନା 78.09%, ହେଲା। କାହିଁକି ନା ତା ତଳକୁ ସେଇ ମାର୍କ ରଖିଛି, ସେ ଆଡ଼ମିସନ୍ କରିବ। ଯଦି ପ୍ରଥମ ପର୍ଯ୍ୟାୟରେ କେହି ବି ଆଡ଼ମିସନ୍ କଲେନି, ୱେଟିଂ ଲିଷ୍ଟରୁ ଆଡ଼ମିସନ୍ କଲେନି, କିମ୍ବା ଯେଉଁମାନେ ଆସିଥିଲେ ନା ଆଡ଼ମିସନ୍ କଲେନି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ୱେଟିଂ ଲିଷ୍ଟରେ ଯେଉଁମାନେ ଥିଲେ ସେମାନେ ଆସିକି ଯେଉଁ ମାର୍କ ବେସିସ୍ରେ ସେମାନେ ଆଡ଼ମିସନ୍ କରିବେ, ବୁଝିହେଲା। ଏ ବର୍ଷ ସ୍ପଟ୍ ଆଡ଼ମିସନ୍ର କ୍ରାଇଟେରିଆ ବଦଳେଇ ଦେଇଛି, ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଇଛି। ଏଇଠି ଦେଖ ଲେଖିଛି ତୁମର ପ୍ରଥମ ଯେଉଁ ମେରିଟ୍ ଲିଷ୍ଟର ଅନଲାଇନ୍ ପେମେଣ୍ଟ ଆସିଲା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ 23-26 ଆସିଲା। ଏଇ ଯେଉଁ ଫାର୍ଷ୍ଟ ଡେଟ୍ ଅଫ୍ ଅପଡ଼େସନ୍ ରହିଲା, ଏଇଟା ଛାଡ଼, ଆମେ ଏଇଟା ଦେଖିବା। ରିପୋର୍ଟିଂ ୱେଷ୍ଟେଡ଼୍ ରହିଲା, ଏଇଟା ଦେଖ, ଏଇଠି ଦେଇଛି, ଏଇ ଯେଉଁ ସେଣ୍ଟର ଦେଇଛି ପ୍ରିପାରେସନ୍ ଫର୍ ମେରିଟ୍ ଲିଷ୍ଟ ଏବଂ ରିପୋର୍ଟେଡ୍ ୱେଟିଂ ଲିଷ୍ଟେଡ଼୍। ଏଇଟା ଯେଉଁ HEI, ତୁମେ ଏଇଟା ହେଉଛି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, HEI ମାନେ ସେ କଲେଜଟା ପ୍ରିପେୟାର କରିବ, ଯେଉଁ ୱେଟିଂ ଲିଷ୍ଟଟାକୁ ସେ କଲେଜ ପ୍ରିପେୟାର କରିବ, ସେ କଲେଜ ହିଁ ଆଡ଼ମିସନ୍ ଦେବ, ହେଲା। ତା ଯେଉଁ ୱେଟିଂ ଲିଷ୍ଟ ଅଛନ୍ତି ତା ତଳକୁ କେଉଁ ପିଲାମାନେ ରହିଲେ, ସେଇ ପିଲାମାନଙ୍କୁ କିଏ ଆଡ଼ମିସନ୍ ଦେବ ନା ସେ କଲେଜ ଆଡ଼ମିସନ୍ ଦେବ ବା ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ ଦେବ ୱେଟିଂ ଲିଷ୍ଟରେ, ଏଇଟା 3 October 4 ଖୋଲାଯିବ। ତା ଉପରକୁ ଯେତେ ବି କିଛି ଆଡ଼ମିସନ୍ କରାଯିବ, ଯେଉଁ ସେକେଣ୍ଡ ପାଇଁ ଯେଉଁ 6 ପରେ ବି ୱେଟିଂ ଲିଷ୍ଟ ଫେର ଆସିବ, 7 ବି ୱେଟିଂ ଲିଷ୍ଟ ରହିଥିବ, ଯେଉଁ ୱେଟିଂ ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ କରିବେ ସେ ଫି ପେମେଣ୍ଟ ତୁମେମାନେ କ'ଣ ଅନଲାଇନ୍ରେ କରିବ, କିନ୍ତୁ ଯେଉଁ ଆଡ଼ମିସନ୍ଟା ତୁମକୁ କିଏ କରେଇବ ନା HEI ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସରି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ତୁମକୁ କରେଇବ ୱେଟିଂ ଲିଷ୍ଟର, ବୁଝିଲା। କିନ୍ତୁ ପୂର୍ବରୁ ସ୍ପଟ୍ ଆଡ଼ମିସନ୍ କ'ଣ ଥିଲା ନା ତୁମେ ଡାଇରେକ୍ଟ ଯାଉଥିଲ, ଡାଇରେକ୍ଟ ଆଡ଼ମିସନ୍ କରେଇ ଦେଉଥିଲ, ଗୋଟେ କଲେଜରୁ ଅଲଗା କଲେଜ ଯାଇକି ସିଟ୍ ଆଣିକି ଟ୍ରାନ୍ସଫର୍ କରେଇ ଦେଉଥିଲ, ଇଏ ମୂଳରୁ ଫର୍ମ ପକେଇ ଆଡ଼ମିସନ୍ କରାଉଥିଲ। କିନ୍ତୁ ଏଥରକ ସ୍ପଟ୍ ଆଡ଼ମିସନ୍ ଆଉ ରହିଲାନି, ଏଥର ୱେଟିଂ ଲିଷ୍ଟ ରହିଗଲା। ମୁଁ ସେଥିପାଇଁ କହିଥିଲି ସ୍ପଟ୍ ନାହିଁ, ୱେଟିଂ ଲିଷ୍ଟ ଅଛି, ତ ଏହାକୁ ଆମେ ଧରିନେବା ସ୍ପଟ୍ ଭଳି। ଓକେ, ଯଦି ବି କିଛି ନ ବୁଝିପାରୁଛ ମୋତେ କମେଣ୍ଟ କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି। ଥ୍ୟାଙ୍କ ୟୁ, ପିଲେ ଜୟ।